Hello, welcome to my another shorts. ଚାଲନ୍ତୁ ଦେଖିବା ବାହାରେ ଆମର ନନା କ'ଣ କରୁଛନ୍ତି ଆଉ ବାହାରେ ମା ବି କ'ଣ କରୁଛନ୍ତି। ଆମର ଏଠି ବସିକି ପଇତା ମନ୍ତ୍ର କରିବାରେ ଲାଗି ପଡ଼ିଛନ୍ତି। ଯେହେତୁ ତାଙ୍କ ପୁଅ କହିଥିଲେ, "ନନା, ମୋ ପାଇଁ ଗୋଟେ ପଇତା ମନ୍ତ୍ର କରିଦେବ", ସିଏ ସେ କାମରେ ବ୍ୟସ୍ତ ଅଛନ୍ତି। ଏଠି ମା ଆମର ଚୁଲିରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ମୁଁ କହିଲି ହାତ ତାତିଯିବ, ସେ କ'ଣ କହୁଛନ୍ତି। ତାତିଯିବ ହାତ। ମୋ ହାତ ତାତିବ? ଆମର ପାକଳିଆ ହାତ। ଏଠି ମା ମୋତେ କହୁଛନ୍ତି, "ତୁ ଚାଲିଲୁ, ରୋଷେଇ ଘରଟା ଟିକେ ଖୋଲିଦେବୁ, ମୁଁ ନେଇକି ଥୋଇଦେବି, ତାତଲା ଜିନିଷଟା ଧରିଛି।" ଆଜ୍ଞା ହଁ, ଆମ ମା ସବୁବେଳେ ରୋଷେଇ ଘର ଚିନ୍ତାରେ ରହନ୍ତି। ତାଙ୍କର ଅଇଁଠା ଶଙ୍କୁଡ଼ିରେ ବହୁତ ବାରଣ। ଯଦି ଆମେ ଭାତ ବାଢ଼ିବୁ, ସେ ସାଙ୍ଗେ ସାଙ୍ଗେ କହିବେ, ହାତ ଧୋଇବ, ଅଲଗା ତରକାରୀ ପତ୍ରରେ ହାତ ମାରିବ, ନହେଲେ ହାତ ମାରିପାରିବନି, ଶଙ୍କୁଡ଼ି ହେଇଯିବ। ପ୍ରତି ଅମାବାସ୍ୟାରେ ସେ ରୋଷେଇ ଘର ଧୋଇବେ, ଭାତ ଯେଉଁଠି ରଖାହେଉଛି ତାକୁ ଧୋଇବେ, ସେଦିନ କ୍ଷୀର ଚାଉଳ ଦେବେ। ବହୁତ ବାରଣ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ବାଏ। ଜୟ ମା ମହାମାୟୀ, ଜୟ ଜଗନ୍ନାଥ।